ପିଲାମାନେ ଆଜି ଆମେ 50ରୁ 70 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଅଙ୍କରେ ଓ ଅକ୍ଷରରେ ଡାକିବା ଓ ଲେଖିବା ଶିଖିବା। 50 ପାଞ୍ଚରେ ଶୂନ 50, 51 ପାଞ୍ଚରେ ଏକ 51, 52 ପାଞ୍ଚରେ ଦୁଇ 52, 53 ପାଞ୍ଚରେ ତିନି 53, 54 ପାଞ୍ଚରେ ଚାରି 54, 55 ପାଞ୍ଚରେ ପାଞ୍ଚ 55, 56 ପାଞ୍ଚରେ ଛଅ 56, 57 ପାଞ୍ଚରେ ସାତ 57, 58 ପାଞ୍ଚରେ ଆଠ 58, 59 ପାଞ୍ଚରେ ନଅ 59, 60 ଛଅରେ ଶୂନ 60, 61 ଛଅରେ ଏକ 61, 62 ଛଅରେ ଦୁଇ 62, 63 ଛଅରେ ତିନି 63, 64 ଛଅରେ ଚାରି 64, 65 ଛଅରେ ପାଞ୍ଚ 65, 66 ଛଅରେ ଛଅ 66, 67 ଛଅରେ ସାତ 67, 68 ଛଅରେ ଆଠ 68, 69 ଛଅରେ ନଅ 69, 70 ସାତରେ ଶୂନ 70, 71 ସାତରେ ଏକ 71, 72 ସାତରେ ଦୁଇ 72, 73 ସାତରେ ତିନି 73, 74 ସାତରେ ଚାରି 74, 75 ସାତରେ ପାଞ୍ଚ 75, 76 ସାତରେ ଛଅ 76, 77 ସାତରେ ସାତ 77, 78 ସାତରେ ଆଠ 78, 79 ସାତରେ ନଅ 79, 80 ଆଠରେ ଶୂନ 80।